ଆପଣ ପରିଚୟଟା? ମୁଁ ଡକ୍ଟର ଶଙ୍କର ସମପାଠ ସଭାପତି ଡକ୍ଟର ସ୍ୱରାମ। ଆଜି କାର୍ଯ୍ୟକ୍ରମ କ'ଣ କରିଥିଲେ? ଆଜି ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ରୁବି ଆଇ ହସ୍ପିଟାଲର ଆନୁକୂଲ୍ୟରେ ଏବଂ ବିଭିନ୍ନ ସଂସ୍ଥାଙ୍କ ସହଯୋଗରେ ଏଇ ଯେଉଁ ବିରାଟ ଜନସଚେତନତା ଯାତ୍ରା ପଦଯାତ୍ରା ହେଇଛି ତାକୁ ଶୁଭାରମ୍ଭ କରିଥିଲେ ଆମର ପ୍ରିୟ ବ୍ରହ୍ମପୁରର ଏସ୍ପି ବିବେକ ସାମଣାମ ଏବଂ ଆମେ ସମସ୍ତେ ବହୁତ ଅନୁଷ୍ଠାନ ଯୋଗ ଦେଇଛନ୍ତି ଏବଂ ପ୍ରାୟ 400-500 ଏଥିରେ ଯୋଗ ଦେଇଛନ୍ତି। କଥା ହେଲା ଆମର ରୋଗ ନିରାକରଣ କରିବା ପାଇଁ ସଚେତନତାର ଆବଶ୍ୟକତା, ସଚେତନତାର ଅଭାବ ଯୋଗୁଁ ହିଁ ଆମେ ଆଜି ଗୋଟାଏ ବିଶ୍ୱ ବଳୟ ଭିତରେ ଗତି କରୁଛେ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଏଇ ଗୋଟେ ଅଦମ୍ୟ ଏବଂ ଗୋଟେ ପବିତ୍ର ପ୍ରୟାସ କରିଛନ୍ତି। ସେଥିପାଇଁ ମୁଁ ରୁବି ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ପ୍ରଫେସର ନାଗେଶ୍ୱର ହଉଛନ୍ତି ତାଙ୍କର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁମାନେ ଏଠି ଜଏନ୍ କରିଛନ୍ତି ସେମାନଙ୍କୁ ପ୍ରହୃଦୟର ଗଭୀରତମ ଦେଶରୁ ଧନ୍ୟବାଦ ଅର୍ପଣ କରୁଛି, ସ୍ୱାଗତ କରୁଛି। ଏବଂ ଏହି ବାର୍ତ୍ତା କେବଳ ଆମ ଭିତରେ ସୀମିତ ନ ରହୁ, ଆମେ ଯେଉଁଠି ଉପସ୍ଥିତ ରହିବା ଯେଉଁ ମିଟିଂ ସମସ୍ତଙ୍କୁ ଜଣାଇବା ଯଦ୍ୱାରା କି ବିଭିନ୍ନ ଡାଇବେଟିସ୍ ଓ ତା'ର ଜଟିଳତା ତାକୁ ଆମେ ଇଏ କରିପାରିବା ଏଭଳି କରିପାରିବା ନିବାରଣ କରିପାରିବା। ଏଥିପାଇଁ ମୁଁ ଡକ୍ଟର ଇ ଜୟନ୍ତୀର ଆଜିର କାର୍ଯ୍ୟକ୍ରମଟା କ'ଣ ହେଉଛି? ୱାର୍ଲଡ ଡାଇବେଟିକ୍ ଡେ ଆମେ ପାଳନ କରୁଛୁ। ଆଜି ସାର୍ କହିଥିଲେ ଆମେ ୱାକର୍ସ କ୍ଲବ ଇଣ୍ଟରନ୍ୟାସନାଲ ବୋଲି ଗୋଟେ ସଂସ୍ଥା ରଖିଛୁ। ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ଚାଲିବାର ଗୋଟେ ଅଭ୍ୟାସ କରାଇବା ବୋଲି। ଆମର ପୃଥିବୀରେ ଏବେ 1800 କ୍ଲବ, 2 ଲକ୍ଷ ମେମ୍ବର ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ଗୋଟେ ସଚେତନା ଦେବା। ପ୍ରଥମେ ଯଦି ସମସ୍ତେ ଅଧଘଣ୍ଟାଠୁ 45 ମିନିଟ୍ ପର୍ଯ୍ୟନ୍ତ ଡେଲି ଚାଲିବେ, ଏଇଟା ହେଉଛି ଚିପେଷ୍ଟ ଏକ୍ସରସାଇଜ, କିଛି ଖର୍ଚ୍ଚ ନଥିବା ଏକ୍ସରସାଇଜ, କିନ୍ତୁ ଡାଇବେଟିସ୍କୁ ଆମେ କଣ୍ଟ୍ରୋଲ ରଖିବା। ଆମର ମେନ୍ ପ୍ରୋଜେକ୍ଟ ହେଉଛି ଡାଇବେଟିସ୍ ଆୱେର୍ନେସ୍, ଲୋକଙ୍କର ଡାଇବେଟିସ୍ ବିଷୟରେ ସଚେତନ ଆଣିବା। ଆଉ ଗୋଟେ କଥା, ଡାଇବେଟିସ୍ର କଣ୍ଟ୍ରୋଲ କରିବା, ଏ ମୁଖ୍ୟ ରୋଗ ହେଉଛି ଆମର ଆଖିର ଅନ୍ଧତ୍ୱକୁ ସେଇଟା ପ୍ରିଭେଣ୍ଟ କରିପାରିବା, ହାର୍ଟ ପ୍ରୋବ୍ଲେମ୍ ପ୍ରିଭେଣ୍ଟ କରିପାରିବା, ଆଉ କିଡ଼ନୀ ପ୍ରୋବ୍ଲେମ୍ ପ୍ରିଭେଣ୍ଟ କରିପାରିବା, ଅନ୍ୟାନ୍ୟ ପ୍ରୋବ୍ଲେମ୍ ଡାଇବେଟିସ୍ରୁ ଯେଉଁଟା ହେଉଛି ସେସବୁ ଆମେ ପ୍ରିଭେଣ୍ଟ କରିପାରିବା। ଡାଇବେଟିସ୍ ରୋଗକୁ ଆମେ କ୍ୟୁର୍ କରିପାରିବାନି, କିନ୍ତୁ ନିଶ୍ଚୟ ଆମେ ପ୍ରିଭେଣ୍ଟ କରିପାରିବା। ଏ ଛୋଟିଆ ଜିନିଷ ଲୋକଙ୍କୁ ଆମେ ସଚେତନା ଆଣିବା ହେଲେ ଏଇ ଉଦ୍ଦେଶ୍ୟରେ ସବୁ ଅର୍ଗାନାଇଜେସନ୍ ଆମେ ମିଳିମିଶି ଆଜି ଗୋଟେ ର୍ୟାଲି କରୁଛୁ ଲୋକଙ୍କର ସଚେତନା ଆଣିବା ପାଇଁ। ଆମେ ପ୍ରେସ୍ବାଲାଙ୍କୁ ରିକ୍ୱେଷ୍ଟ କରୁଛୁ ଏଇ ବିଷୟ ସମସ୍ତଙ୍କୁ କେମିତି ଜାଣିବେ, ଲୋକ ଜାଣିନାହାନ୍ତି କେଉଁ ବିଷୟରୁ ଏ ଡାଇବେଟିସ୍ କଣ୍ଟ୍ରୋଲ ହେବ ବୋଲିକରି ଏ ବିଷୟ ଆମେ କରୁଛୁ। ଧନ୍ୟବାଦ। ଆମେ ନର୍ମାଲ ଆଜ୍ ଆୱାର ଏଜ୍ କୁ ସେ ହିସାବରେ କମିଟି ସେ ହିସାବରେ ମୁଁ ଆପଣଙ୍କୁ କହୁଛି ଆପଣ ଧର୍ମ ସବୁ ଲାଗୁ କରୁଛନ୍ତି। ଆମେ ଇଟ୍ ଟୁ ୟୁ ନାଇଁ ଓନ୍ଲି ଆଇଲେ ଯାଇ ତୁମେ ଲାଭର ଦୋଷୀ କରୁଛ ପ୍ରତି କାଳରେ ଆଉ ସେଭେଣ୍ଟି ୱାର୍କର ଦେଖୁଛନ୍ତି ଜିଟି ୱାର୍କର ତାଙ୍କ ଦୋଷୀ କରନ୍ତି କାହିଁକି ଜଲ୍ଦ ୱାନ୍ ସେଭେନ୍ ଇନ୍ ଡାଇବେଟି ଆପଣ ଫେବୃଆରୀ 4 ତାରିଖର ଦୁନିଆରେ ଭାତ ଖାଉ ସେ ହିସାବରେ କହିଲେ ସେତିକି ଦରକାର ଆମକୁ ବଞ୍ଚିବା ପାଇଁ ସେ ହିସାବରେ ଦରକାର ସେ ଡାଇବେଟିସ୍ କଣ୍ଟ୍ରୋଲ ହେବ, ନିଶ୍ଚୟ ଭାବରେ କଣ୍ଟ୍ରୋଲ ହେବ। ମୁଁ ଆଉ କହିଲୁ ଡେଲି ଏକ୍ସରସାଇଜ୍ କରନ୍ତୁ, ପ୍ରାଣାୟମ କରନ୍ତୁ, ଯୋଗା କରନ୍ତୁ, ଯୋଗା କରନ୍ତୁ, ଆପଣ ଆତ୍ମନିର୍ଭର କରନ୍ତୁ। ମାଇ ସେମ୍ ଡାଇଲଗ୍, ୟୁ ଆର୍ ନଟ୍ ୱାନ୍ ଆୱାର୍ ବାଇ ୟୁଆର୍ ସେଲ୍ଫ, ଇଟ୍ ନଟ୍ ବିଲଙ୍ଗ୍ ଟୁ ୟୁ। ସେଇ ହିସାବରେ ଆପଣ କହିଲେ କେମିତି ପାରିବେ ଇନ୍ ଟୁ ଫ୍ୟାମିଲି, ୱାନ୍ ଆୱାର୍ ଆଉଟ୍ ଅଫ୍ 24 ଆୱାର୍ ୱାନ୍ ଆୱାର୍ ଇଜ୍ ଫର୍ ଫ୍ୟାମିଲି, ୱେ କ୍ୟାନ୍ ଗୋ ଆପ୍ ଟୁ ୟୁ ହେଲ୍ଥ। ବ୍ରହ୍ମପୁରରୁ ରାଶିକର୍ଷ କୁନାଲ ଓ ନ୍ୟୁଜ୍।